ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କ୍ରିତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ ଇଜି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ସ ନେଇକି ଆସିଛି, ଯେଉଁଗୁଡ଼ାକ କି ଆପଣଙ୍କର ସିଟି, ବିଡ଼ି, ଓଟିଇଟି, ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଲାଗିଲା କି ଆପଣଙ୍କ ପାଇଁ କୋଶ୍ଚିନ୍ସ ଗୁଡ଼ାକ ଆଣିବା ଦରକାର। ତ କୋଶ୍ଚିନ୍ସ ଗୁଡ଼ାକ ଆପଣମାନଙ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେତେବେଳେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ସ ଗୁଡ଼ା ଦେଉଛି, ଆପଣମାନେ ନିଜେ ତାକୁ ଟିକିଏ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ତାପରେ ଯଦି ଆପଣମାନଙ୍କ କୋଶ୍ଚିନ୍ସ ଗୁଡ଼ାକ ସଲ୍ଭ ହେଉନାହିଁ, ଆପଣମାନେ ସଲ୍ୟୁସନ୍ସକୁ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଆପଣ ଟେକ୍ ଇଜି ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରି, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼୍ କରିବି କିମ୍ବା ଏଇ ଟାଇପ୍ର କୋଶ୍ଚିନ୍ସ ଅପଲୋଡ଼୍ କରିବି କିମ୍ବା ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ତ ଆମର ଏଇ ଚ୍ୟାନେଲ୍ରେ ମୁଁ ଆପଣଙ୍କ ପାଇଁ 10th ଆଉ ପ୍ଲସ୍ 2ର ମାନେ ଆପଣଙ୍କ ପାଇଁ ନ୍ୟୁ ବ୍ୟାଚ୍ର ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ପ୍ରଥମେ ଦେଖିନେବା ଆମେ ଏଇ ସବୁ କୋଶ୍ଚିନ୍ସ କ'ଣ ରହିଛି। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ ଆପଣଙ୍କର ନମ୍ବର୍ 1 ରହିଛି, ଗୋଟିଏ ଜାର୍ରେ ଥିବା ଜଳର 5% ଜଳ ପଶୁମାନେ ପିଇ ଦେଲେ ଅବଶିଷ୍ଟ ଜଳର 20% ଜଳକୁ ପିଇବାରେ ବ୍ୟବହୃତ କରାଗଲା। ଠିକ୍ ଅଛି, ସେ କହୁଛି କି ଗୋଟିଏ ଜାର୍ରେ ଯେତିକି ପାଣି ଥିଲା ତା'ର 5% ପଶୁମାନେ ପିଇଗଲେ, ଆଉ 20% ଜଳକୁ ପିଇବାରେ ବ୍ୟବହାର କରାଗଲା। ଅବଶିଷ୍ଟ ବଳକା ଜଳରେ ତା'ର 40% ଜଳ ମିଶାଗଲା, ତେବେ ବର୍ତ୍ତମାନ ଜାର୍ରେ କେତେ ଶତକଡ଼ା ଜଳ ଅଧିକ ବା କମ୍ ଅଛି। ଠିକ୍ ଅଛି, ତାକୁ ଆମକୁ କାଲକୁଲେଟ୍ କରିବା ପାଇଁ ଦିଆହେଇଛି। ଅପସନ୍ ଦେଖନ୍ତୁ 6.4% ଅଧିକ, ଅପସନ୍ ବି ରହିଛି 4.6% କମ୍, ଅପସନ୍ ସି ରହିଛି 6.4% କମ୍, ଅପସନ୍ ଡି ରହିଛି 4.6% ଅଧିକ। ଠିକ୍ ଅଛି, ତ କୋଶ୍ଚିନ୍ସର ସଲ୍ୟୁସନ୍ ଦେଖିବା ପୂର୍ବରୁ ଆପଣମାନେ ନିଜେ ଟିକିଏ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ହେଉନାହିଁ ତାହେଲେ ସଲ୍ୟୁସନ୍ସକୁ ଦେଖନ୍ତୁ। ଓକେ, ତ ଦେଖନ୍ତୁ ପ୍ରଥମେ ଆମେ କ'ଣ କରିବା, ଧରାଯାଉ ଜଳ ଥିଲା ଆମେ ନେଇଯିବା କି ଜଳ ଆମର ଥିଲା 100 ଲିଟର। ଠିକ୍ ଅଛି, ତାପରେ ଦେଖନ୍ତୁ ପଶୁମାନେ ପିଇ ଦେଲେ କେତେ ନା 5%, ତ 100ର 5% ହେଉଛି 5, ତା'ମାନେ ରହିଲା ମୋ ପାଖରେ ଏବେ 95 ଲିଟର ଜଳ ଅବଶିଷ୍ଟ ରହିଲା। ଓକେ, ତ ସେ କହୁଛି କି 95% ଜଳର 20% ଜଳକୁ ଆମେ ପିଇବାରେ ୟୁଜ୍ କରିଗଲେ, ତ 95ର 20% ଯଦି ଆମେ କାଢ଼ିବା ତ ଯେତିକି ବି ହେବ, ତ ତା'ର ଫର୍ମୁଲା ହେଉଛି କି ଡାଇରେକ୍ଟଲି କାଢ଼ିବାରେ କି 95 × 100 − 20 / 100। ଠିକ୍ ଅଛି, ତ 100 − 20 = 80 ହେଇଯିବ, ତ ସେଇ ଫର୍ମୁଲା ମୁଁ ଲଗେଇଛି, ତ ଅବଶିଷ୍ଟ ଆମର ଜଳ କେତେ ରହିବ ନା 76 ଲିଟର ରହିବ। ଓକେ, ତାପରେ ଦେଖନ୍ତୁ ସିଏ ଆପଣଙ୍କୁ କୋଶ୍ଚିନ୍ରେ କହିଛି କି ଯେତିକି ଥିଲା ତା'ର 40% ଜଳ ମିଶାଗଲା, ଯଦି ଆପଣଙ୍କର ବଢ଼ୁଛି ତାହେଲେ ଆପଣ କ'ଣ କରିପାରିବେ ନା 76ରେ 40% ବଢ଼ୁଛି, ତା'ମାନେ ଆପଣ କ'ଣ କରିବେ ନା 100 + 40 / 100 କରିବେ। ଠିକ୍ ଅଛି, ତ ଯେତିକି ବି ଆପଣଙ୍କର ରେଜଲ୍ଟ ହେବ, ଠିକ୍ ଅଛି ଦେଖନ୍ତୁ ଏଠି ମୁଁ କାଲକୁଲେସନ୍ସ କରିଛି, ତ 106.4 ଲିଟର ଆପଣଙ୍କର ଜଳ ଏବେ ଜାର୍ରେ ବର୍ତ୍ତମାନ ରହିଲା। ଠିକ୍ ଅଛି, ତ ପ୍ରଥମରୁ ଥିଲା କେତେ ନା 100 ଲିଟର ଥିଲା, ବର୍ତ୍ତମାନ କେତେ ହେଇଗଲା ନା 106.4 ଲିଟର ହେଇଗଲା, ତାହେଲେ ଅଧିକ କେତେ ହେଲା ନା 6.4, ତ ଏଇଟା ହେଇଯିବ ଆପଣଙ୍କର ପରସେଣ୍ଟେଜ୍, ତ 6.4% ଜଳ ଅଧିକ ରହିଲା। ଠିକ୍ ଅଛି, ତ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କୋଶ୍ଚିନ୍, କ'ଣ ରହିଛି ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2 କହୁଛି କି ଗୋଟିଏ ଟାଙ୍କିରୁ ଅନ୍ୟ 3ଟି ଟାଙ୍କିକୁ ତେଲ ଟ୍ରାନ୍ସଫର୍ କରାଗଲା। ଓକେ, ତ 3ଟି ଟାଙ୍କିରେ ମୋଟ ତେଲର 1/5, 1/8, 1/3 ଅଂଶ କ୍ରମାନ୍ୱୟରେ ବଣ୍ଟାଗଲା। ତ ଦେଖନ୍ତୁ ସିଏ କହୁଛି କି ମୋଟ ତେଲର 1/5 ଦିଆଗଲା, 1/8 ଦିଆଗଲା, 1/3 ଦିଆଗଲା, ସିଏ କହୁନି କି ଆପଣଙ୍କୁ 1/5 ଦେଲା ପରେ ଯେତିକି ବଳକା ରହିଲା ତା'ର 1/8। ଠିକ୍ ଅଛି, ବହୁତ ପିଲା ଏଠି ମିଷ୍ଟେକ୍ କରନ୍ତି କି 1/5 କରିସାରିଲା ପରେ ଯେତିକି ବଳକା ରୁହେ ତା'ର 1/8 କାଢ଼ନ୍ତି, ତାପରେ ଯେତିକି ବଳକା ରହିଲା ତା'ର 1/3 କରନ୍ତି, କିନ୍ତୁ ଏଠି ସେମିତି ହେଉନାହିଁ। ଠିକ୍ ଅଛି, ସେ କହୁଛି ମୋଟ ତେଲର 1/5, 1/8, 1/3 ଦିଆଗଲା, ଠିକ୍ ଅଛି କ୍ରମାନ୍ୱୟରେ ବଣ୍ଟାଗଲା, ଯଦି ବଳକା ତେଲର ପରିମାଣ 41 ଲିଟର ହୁଏ ତେବେ ମୋଟ ଟାଙ୍କିରେ କେତେ ତେଲ ଥିଲା। ଅପସନ୍ ରହୁଛି ଆପଣଙ୍କର 60 ଲିଟର, 90 ଲିଟର, 240 ମାନେ 240 ଲିଟର, 120 ଲିଟର ଆପଣଙ୍କୁ ଦିଆଯାଇଛି ଅପସନ୍ରେ। ଠିକ୍ ଅଛି, ତ ଏଇ ସଲ୍ୟୁସନ୍ସକୁ ଦେଖିବା ପୂର୍ବରୁ ନିଜେ ଟିକିଏ ଟ୍ରାଏ କରନ୍ତୁ, ତା'ପରେ ସଲ୍ୟୁସନ୍ସକୁ ଦେଖନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ଠିକ୍ ଅଛି, ସଲ୍ୟୁସନ୍ସ ଦେଖିବା ଏହାର କ'ଣ ରହିଛି, ତ ଦେଖନ୍ତୁ ପ୍ରଥମେ ଆମେ ନେବା କି ତେଲ ଆମର ଥିଲା ଧରନ୍ତୁ 100। ଠିକ୍ ଅଛି,
100 ଆପଣଙ୍କର ଆମେ କିଛି ବି ୟୁନିଟ୍ ନେବା ନାହିଁ, ଠିକ୍ ଅଛି। ଆମେ ପରେ କାଢ଼ିବା କି ଆପଣଙ୍କର 100ଟା କେତେ, ଠିକ୍ ଅଛି। ତ ଧରାଯାଉ ଆମର ଟାଙ୍କିରେ ତେଲ ଥିଲା 100, ତ ମୋଟ ଥିଲା 100, ତ 100ର 1/5, 1/8 ଆଉ 1/3 କାଢ଼ି ନିଆଯାଇଛି। ତାମାନେ ଏଇ ତିନୋଟିକୁ ଆମେ ଆଡ଼୍ କରିଦେବା, ତାପରେ 100 ସହିତ ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ଯଦି ଆମେ ଏଇ ତିନୋଟିକୁ ଆଡ଼୍ କରିବା ତ 79/120 ହେଉଛି। ତ 100 × 79/120 ଯଦି ଆମେ କରିବା ତାହେଲେ 0 0 କ୍ୟାନସଲ୍ ହେଇଯାଉଛି ଏଠି। ତ ଦେଖନ୍ତୁ 10 × 79 ମାନେ 790/12 ଆପଣଙ୍କର ଆନ୍ସର୍ ହେଉଛି, ଠିକ୍ ଅଛି। ତ ଏତିକି ତେଲ ଆପଣଙ୍କର ବାଣ୍ଟି ଦିଆଗଲା, ମାନେ ତିନୋଟି ଟାଙ୍କିରେ ଆପଣଙ୍କର ଟ୍ରାନ୍ସଫର୍ କରାଗଲା, ଓକେ। ତ ଏବେ ବଳକା ତେଲ କେତେ ରହିଲା ନା, 100 − 790/12 ଏତିକିକୁ ମାଇନସ୍ କରିଦେବା। ଯେତିକି ବଣ୍ଟା ଗଲା ତାକୁ ଯଦି ମାଇନସ୍ କରିଦେବା ତାହେଲେ ବଳକା ତେଲ ବାହାରିଯିବ, ଠିକ୍ ଅଛି। ତ ଏଇଟା ହେଇଯାଉଛି ଆପଣଙ୍କର 410/12, ଠିକ୍ ଅଛି। କିନ୍ତୁ ଆମକୁ ଦିଆହେଇଛି କି ବଳକା ତେଲ କେତେ ଥିଲା ନା 41 ଲିଟର। କ୍ୱେଶ୍ଚିନ୍ ଅନୁଯାୟୀ ଆପଣ ଯଦି ଦେଖିବେ ବଳକା ତେଲ ଥିଲା ଆପଣଙ୍କର 41 ଲିଟର, କିନ୍ତୁ ଏଠି ଆମର ବାହାରୁଛି କେତେ ନା ବଳିଲା କେତେ 410/12। ତା ମାନେ ଆମେ ଲେଖିପାରିବା କି 410/12 = 41 ଲିଟର ଲେଖିପାରିବା। ତାପରେ ଆମକୁ କାଢ଼ିପାରିବା 1 କେତେ ହେବ, ଠିକ୍ ଅଛି। 1 କେତେ ହେବ ନା, 1 ଆପଣଙ୍କର ଏଠି 12 ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡ଼ ବାଇ 410 ହେଇଯିବ, ଠିକ୍ ଅଛି। ତ ଆପଣଙ୍କର ହେଇଗଲା 41 × 12/410 ହେଇଗଲା। କିନ୍ତୁ ଆମେ ନେଇଛେ କେତେ ନା, ଆମର ଟାଙ୍କିରେ ତେଲ କେତେ ଥିଲା 100 ଥିଲା। ତ ଆମେ କ'ଣ କରିବା ନା 100ଟା କେତେ କାଢ଼ିବା ଏବେ, ଠିକ୍ ଅଛି। ତ 100 କେମିତି କାଢ଼ିବା ନା, 1ରେ ଯଦି ଆମେ 100 ମଲ୍ଟିପ୍ଲାଏ କରିବା ତାହେଲେ 100 ହେଇଯିବ। ତ ଯଦି ଆମେ ଏପଟ ସାଇଡ଼୍ରେ 100 ମଲ୍ଟିପ୍ଲାଏ କରିବା ତ ରାଇଟ୍ ସାଇଡ଼୍ରେ ମଧ୍ୟ 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ 41 × 12/410 × 100 ଯଦି ଆମେ କରିବା 120 ଲିଟର ଆମର ଆନ୍ସର୍ ଆସିଯିବ, ଠିକ୍ ଅଛି। ଆପଣମାନେ ସଲ୍ୟୁସନ୍ସ କରିପାରିବେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ସ କରିକି ଦେଖାଉନି, ଡାଇରେକ୍ଟଲି ଆନ୍ସର୍ କାଢ଼ିକି କହିଦେଉଛି, ଓକେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କର କ'ଣ ରହିଛି, ଠିକ୍ ଅଛି। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କୌଣସି କାରଣବଶତଃ ଗୋଟିଏ ଜାର୍ରେ ଥିବା ମୋଟ ଜଳରୁ 4 ଲିଟର ଜଳ ଢାଳି ହୋଇଗଲା, ଠିକ୍ ଅଛି। ଏହାପରେ ବଳି ପଡ଼ିଥିବା ଜଳର 3/5 ଅଂଶ ବଗିଚାରେ ବ୍ୟବହୃତ ହେଲା। ଯଦି ଜାର୍ରେ ଥିବା ମୋଟ ଜଳର ପରିମାଣ ଶେଷରେ ଥିବା ଜଳର 2 × 19 ଅଧିକ, ତେବେ ମୋଟ ଜଳ କେତେ ଅଛି, ଓକେ। ତ ଆପଣଙ୍କୁ ପଚାରିଛି କି ଜାର୍ରେ ମୋଟ ଜଳ କେତେ ହେବ, ଠିକ୍ ଅଛି। ଅପ୍ସନ୍ ଦେଖନ୍ତୁ 79 ଲିଟର, 74 ଲିଟର, 84 ଲିଟର, 89 ଲିଟର ଆପଣଙ୍କୁ ଅପ୍ସନ୍ ଦିଆହେଇଛି। ତ ୟାକୁ ସଲ୍ୟୁସନ୍ସ କରନ୍ତୁ, ତାପରେ ଦେଖନ୍ତୁ କି ୟାର ସଲ୍ୟୁସନ୍ସ କେମିତି ମୁଁ କରିଛି, ଓକେ। ତ ଦେଖନ୍ତୁ ପ୍ରଥମେ ଆମେ କ'ଣ ନେବା ନା, ଆମର ଦେଖନ୍ତୁ ଧରାଯାଉ ଜଳ ଥିଲା 1 ଲିଟର, ତ ସେଥିରୁ ସିଏ କହୁଛି କି 4 ଲିଟର କୌଣସି କାରଣବଶତଃ ଢାଳି ହେଇଗଲା। ଯଦି ଢାଳି ହେଇଗଲା ତାହେଲେ ବଳକା ଜଳ କେତେ ହେବ ନା, 1 − 4 ଲିଟର ହେବ, ଓକେ। ଏଇଟା ତ ଆପଣ ଜାଣିଛନ୍ତି। ତ ସିଏ କହୁଛି କି ବଗିଚାରେ ବ୍ୟବହୃତ କେତେ ହେଇଗଲା ନା, 1 − 4, ଯେତିକି ବଳକା ଥିଲା ତା'ର 3/5 ଅଂଶ ବ୍ୟବହୃତ ହେଲା। ତ ମଲ୍ଟିପ୍ଲାଏ କରିବା 3/5, ତ ଆପଣଙ୍କର ହେଇଯିବ 3 × 1 − 4/5। ୟାକୁ ମୁଁ ସିମ୍ପ୍ଲିଫାଏ କରିନି କାହିଁକି ନା ପରେ ଏଇଟା ଆପଣଙ୍କର ୟୁଜ୍ ହେବ, ଠିକ୍ ଅଛି। ତ ଦେଖନ୍ତୁ ଏତିକି ଯଦି ଜଳ ବ୍ୟବହୃତ ହେଲା ତାହେଲେ ବଳକା କେତେ ହେବ ନା, 1 − 4ରୁ ମୁଁ ମାଇନସ୍ କରିବି 3 × 1 − 4/5। ତ ଏଠି ଯେଉଁ ମୁଁ ମାଇନସ୍ କରିବି ତ 5 ଏଠି ମଲ୍ଟିପ୍ଲାଏ ହେଇଯିବ ମୋର 5 × 1 − 4 ମାଇନସ୍ 3 × 1 − 4/5 ହେଇଗଲା। ତାପରେ ଦେଖନ୍ତୁ 5 × 1 − 4 ମାଇନସ୍ 3 × 1 − 4 କେତେ ହେଇଯିବ ନା, 2 × 1 − 4। କେମିତି କରିଲି ଦେଖନ୍ତୁ, 5x − 3x, ଆପଣ କ'ଣ ଜାଣିଥିଲେ ନା 5x − 3x = 2x। ସୋ ଏଠି ଯଦି ମୁଁ 1 − 4କୁ ଯଦି ମୁଁ ଧରନ୍ତୁ y ନେଇଯାଉଛି ତାହେଲେ ଏଇଟା ହେଇଯିବ ମୋର 5y − 3y ଡିଭାଇଡ଼େଡ଼ ବାଇ 5। ଯଦି ମୁଁ କରିବି ଏଇଟା ହେଇଯିବ ଆପଣଙ୍କର 2y / 5, ଆଉ ୱାଇର ଭ୍ୟାଲୁ ମୁଁ ନେଇଛି 1 − 4, ସୋ 2 × 1 − 4/5, ଠିକ୍ ଅଛି। ଏତିକି ଆସିବ ନା, ତ ଏଇଟା ହିଁ ମୁଁ ଲେଖିଛି। ତ ବଳକା ଜଳ କେତେ ରହିଲା ନା, 2 × 1 − 4/5, ଓକେ। କିନ୍ତୁ ପ୍ରଶ୍ନ ଅନୁସାରେ ସେ କହିଛି କି ମୋଟ ଜଳ ଯେତିକି ଥିଲା ସେଇଟା ଆପଣଙ୍କର ବଳକା ଜଳର 2 × 19 ଅଧିକ, ଠିକ୍ ଅଛି। ତ ବଳକା ଜଳ ଏତିକି ଅଛି, ତ ବଳକା ଜଳର 2 × ମାନେ 2 ମଲ୍ଟିପ୍ଲାଏ କରିବା +19 କରିବା ଯଦି ମୋଟ ଜଳ ସହିତ ସମାନ ହେବ। ତାପରେ ଦେଖନ୍ତୁ ଯଦି ମୁଁ 2 × 2 × 1 − 4/5 କରୁଛି ତ 2 × 2 କେତେ ହେଇଯିବ, 4 × 1 − 4/5 +19 ହେଇଯାଉଛି।
तो ये जो एक्स वाला टर्म्स अच्छे या लेफ्ट साइड को आने भी कहीं ना एक्स एक्स पाखे रखी तापर मुझ सल्यूशन्स कर एक्स मु काढ़ी ठीक अच्छे तो देखो फाइव इंटू एक्स होगा फोर जो मल्टीप्लाय करी एक्स माइनस फोर सहित तो हो मोर माइनस फोर एक्स प्लस सिक्सटीन डिवाइड बाय फाइव इज इक्वल्स टू नाइंटीन ओके देखो ये देखो फाइव एक्स माइनस फोर एक्स इज इक्वल्स टू एक्स प्लस सिक्सटीन बाय फाइव इज इक्वल्स टू नाइंटीन ठीक अच्छे तो एक्स के फाइव ये मल्टीप्लाय सिक्सटीन आपंकर माइनस हो नाइंटीन इंटू फाइव इज इक्वल्स टू नाइंटी फाइव माइनस सिक्सटीन इज इक्वल्स टू सेवेन्टी नाइन लिटर आपंकर मोट जल जारे थिला ठीक अच्छे सो ऑप्शन कौटा आपंकर आंसर हो देखो सेवेन्टी नाइन लिटर कौट रही ऑप्शन ए आपंकर करेक्ट आंसर होके एबे देखिबा आमे क्वेश्चन नंबर फोर कौन रही क्वेश्चन नंबर फोर कहुची कि तीनोटी क्षीर पात्र रे जल मिसाइला बेले प्रथम रे जेतिकी मिसाइले द्वितीय रे ताठारु दुई लिटर अधिक मिसाइले और तृतीय रे प्रथम और द्वितीय रे मिसा जाइथिबा जलर समष्टिर तीन बाय दुई अंश मिसाइले ओके तो से कहुची कि तृतीय रे मिसा जाइथिबा जल द्वितीय रे मिसा जाइथिबा जलर दुई गुण रु चार अधिक ठीक अच्छे तेबे तीनोटी पात्र रे मिसा जाइथिबा मोट जलर परिमाण केते आपनको पचरा जाइछि ऑप्शन देखंतु कोन रहिछि 30 लीटर 40 लीटर 25 लीटर 42 लीटर आपनको दिया जाइछि तो याकु सॉल्व करबा कोन होबो देखंतु से आपनको जो प्रश्न अनुजाई देइछि सेमती आपन क्वेश्चन को सॉल्व करबा पई चेष्टा करंतु आपनको क्वेश्चन बहुत ही इजीली सॉल्व हेइजबो ठीक अछि देखंतु आपनको तीनोटी पात्र दिया जाइछि मु तीनोटी पात्र नै जाइछि 1 2 3 नंबरिंग कर देइछि से कहे कि प्रथम जी मिसागला केसागला मुझे जानी मुझ एक्स नहीं जाऊँगी जीक मिसागला द्वितीय तार दुई लिटर अधिक तमें एक्स प्लस टू होपर से कहे कि तृतीय प्रथम और द्वितीय समष्टि तीन बै दुई अंश जल मिसागला तमें प्रथम और द्वितीय को आम मिसाइद तो एक्स प्लस टू ठीक अच्छे तो आपंकर टू एक्स प्लस टू इंटू थ्री बै टू जदि आपे तो यार सल्यूशन्स कौन हम देखो टू तो ये कमन जीव आपर तो टू टू आपंकर कैनसल होगा तो टू टू जदि कैनसल होगा थ्री इंटू एक्स प्लस वाइज आपंकर थ्री एक्स प्लस थ्री तो थर्ड कंटेनर में आपंकर मैंने थर्ड पात्र आपंकर जल मिसागला ना थ्री एक्स प्लस थ्री लिटर जल मिसागला किंतु आपंक ये आउ गोटे कंडीशन दे तृतीय मिसा जाइथिबा जल द्वितीय रे मिसा जाइथिबा जलर दुई गुण रु चार अधिक ठीक अच्छे तो तृतीय रे मिसा जाइथिबा जल के थ्री एक्स प्लस थ्री द्वितीय रे मिसा जाइथिबा जल हूँ आपंकर एक्स प्लस टू तो आम कौन करा या लिखिपर थ्री एक्स प्लस थ्री इज इक्वल्स टू टू इंटु एक्स प्लस टू प्लस फोर आम लिखिपर ठीक अच्छे कहीं दुई गुण रु चार अधिक ठीक अच्छे दुई गुण करवा प्लस फोर करवाहे इक्वल हो तापर आम कौन करवा या मल्टीप्लाय करदे तो टू इंटू एक्स आप टू हो सरी टू एक्स एंड टू इंटु टू आप फोर होगा प्लस फोर तो या जदि आउ गोटे सल्व करेंगे तो आपंकर टू एक्स प्लस फोर आपंकर एट हो सो टू एक्स प्लस एट होगा आप कौन करें एक्स को गोटे पाखे रखिए और नंबर को गोटे पाखे रखिए ठीक अच्छे तो थ्री एक्स माइनस टू एक्स आपंकर एक्स हो थ्री को आप गोटे सैड को नहीं आसतु सो एट माइनस थ्री आपंकर सो एक्स इज इक्वल्स टू आपंकर कौन हो गला ना फाइव हो गला किंतु आपको एक्स रो वैल्यू पचरा जाए ना ये पचरा जाए कि आपको तीनोटी पात्र मिसा जाइए मोट जलर परिमाण के तो ये आमको काढ़ापी पड़ो कौन ना तीनोटी पात्र जल के ठीक अच्छे एक्स बाहर फाइव मानने प्रथम पात्र आपंकर पांच लिटर थी सो द्वितीय पात्र के फाइव प्लस टू मानने सेवेन लिटर हो तृतीय पात्र के थ्री एक्स प्लस थ्री तो थ्री इंटु फाइव मानने फिफ्टीन प्लस फाइव मैंने एटीन लिटर अठर लिटर होगा सो फाइव प्लस सेवेन प्लस एटीन जदि आपे तीस लिटर आपंकर हम तीनोटी पात्र जल ठीक अच्छे तो ऑप्शन देखो ऑप्शन ए हो आपंकर करेक्ट आंसर ठीक अच्छे तो बस एतिक क्वेश्चन थिला आज वीडियो रे जदि आपनको वीडियो भल लगे लाइक करूँ शेयर करूँ आउ जदि किसी क्वेश्चन अच्छे आपखे तेल मोर ईमेल आई डी सेयर करूँ मोर ईमेल आई डी हूँ लिखु साहू 635@gmail.com ठीक अच्छे ये ईमेल आई डी मतलब सेंड करूँ तार सल्यूशन्स आपको सल्व करके वीडियो माध्यम रे मु अपलोड कर देबी ठीक अच्छे आउ एही चैनल रे आपनकर लाइव क्लास बहुत ही जल्दी स्टार्ट होबा को जाउची तो चैनल को सब्सक्राइब कर रखंतु धन्यवाद देखा पागा मिडर जय जगन्नाथ।